ବିକାଶରୁ ନକ୍ସାରୁ ଦୂରରେ ରାଜ୍ୟର ଦୁର୍ଗମ ଅଞ୍ଚଳ, ଦୁର୍ଗମରେ ସଂଯୋଗ ହୋଇପାରୁନି ସେତୁ, କାଠ ପୋଲ ସାଜିଛି ଅଞ୍ଚଳବାସୀଙ୍କ ସାହାରା। ବାଉଁଶ ପୋଲ ଭରସାରେ ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ ତିରିଶ ଖଣ୍ଡ ଗାଁ। ଏ ଦୃଶ୍ୟ ହେଉଛି କୋରାପୁଟ କୋଟପାଡ଼ ବ୍ଲକ ସଡ଼ରଙ୍ଗା ଗାଁର। ଗାଁରେ ପ୍ରବାହିତ ଇନ୍ଦ୍ରାବତୀ ନଦୀର, ନଦୀ ପାର ହେବା ପାଇଁ ପାଞ୍ଚ ବର୍ଷ ତଳେ ସେତୁ ଆରମ୍ଭ କାମ ହୋଇଥିଲା, ମାତ୍ର ଆଜି ପର୍ଯ୍ୟନ୍ତ ତାହା ଶେଷ ହୋଇପାରିନି। ନିଜସ୍ୱ ଖର୍ଚ୍ଚରେ ତିଆରି କରିଛନ୍ତି ବାଉଁଶ ପୋଲ। ଏ ପୋଲ ଖାଲି ପାଦଚଲା ରାସ୍ତା ନୁହେଁ, ଦୁଇଚକିଆ ଗାଡ଼ି ପାଇଁ ମଧ୍ୟ ପାଲଟିଛି ଯାତାୟାତର ମାଧ୍ୟମ। ଏ ପୁଲିଆଟା ତ ବ୍ରିଜ୍ଟା ଏଇ ନେଇ ପର୍ଯ୍ୟନ୍ତ ଆମକୁ ଏଠି ଦେଖୁଛନ୍ତି। ଏ ରାସ୍ତାରେ ସାମାନପତ୍ର କିଛି ଆଣି ହେଉନାହିଁ, କିଛି ନାହିଁ। ଏଇଟା ଶୀଘ୍ର ଟିକେ ହେଲେ ଭଲ ହୁଅନ୍ତା। ରାସ୍ତା ବ୍ରିଜ୍ କାମ ଚାଲିଛି କେତେ ପାଞ୍ଚ ବର୍ଷ ହେଲା, ତା ପୂର୍ବରୁ ବି ଚାଲିଛି, ମାତ୍ର ଏବେଠୁ କମ୍ପ୍ଲିଟ୍ ହେଇନାହିଁ। ଯାହା ଯିବାକୁ ଆମର ଏତେ ଲୋକ ଅଛନ୍ତି କୋଟପାଡ଼ରୁ, ଆମ କୋଷାଗୁମୁଡ଼ା ଇଆଡ଼େ ଆମର ଯେଉଁ ଭିଲେଜ୍ ମାନେ ଅଛି, ଏରିଆ ମାନେ ଅଛି, ତାଙ୍କ ଏରିଆ ଯେତେ ଲୋକମାନେ ଅଛି ଆମର କୋଟପାଡ଼ ଉପରେ ବେଶୀ ନିର୍ଭର ଅଛି। ତାଙ୍କେ ନିର୍ଭର ଯେତିକି ଆମ ରାସ୍ତା ଯିବା ଆସିବାକୁ ବେଶୀ ପ୍ରୋବ୍ଲେମ୍ ଅଛି। ରାସ୍ତାଟି କୋରାପୁଟ ନବରଙ୍ଗପୁରର କିଛି ଗାଁକୁ ସଂଯୋଗ କରୁଥିବା ବେଳେ ଏହି ରାସ୍ତା ଦେଇ ଗଲେ ଛତିଶଗଡ଼ ରାଜ୍ୟର ଦୂରତା କମ୍ ପଡ଼ିଥାଏ, ତେଣୁ ଲୋକେ ଏହି ବାଟରେ ଯିବା ଆସିବା କରିଥାନ୍ତି। ଏହାକୁ ଗୁରୁତ୍ୱ ଦେଇ କିଛି ବର୍ଷ ପୂର୍ବେ ଏହି ବ୍ରିଜ୍ କାମ ଆରମ୍ଭ ହୋଇଥିଲା, କିନ୍ତୁ କାମ ଏଯାଏଁ ସମ୍ପୂର୍ଣ୍ଣ ହୋଇପାରେ ନାହିଁ, ଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଆନା ଜାନା ରାତି ବିଗାଲ କେତେ ଲୋକ ପଡ଼ିଯିବେ କାହିବେ, ବସବା ଲୋକ ନିନ୍ଦା କରା ହେଇଯାଇଛି ଯେ ଇଏ କହିବେ। ପ୍ରଶାସନିକ ଅବହେଳା ହେତୁ ଇନ୍ଦ୍ରାବତୀ ନଦୀର ସେତୁ କାମ ସରୁନି। ଏପଟେ ସେତୁ ପାଇଁ ପ୍ରତିଦିନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପ୍ରାୟ ତିରିଶ ଖଣ୍ଡ ଗ୍ରାମବାସୀ। ରାଜ୍ୟ ସରକାର ଦୁର୍ଗମ ଇଲାକାରେ ବିକାଶ ହେଉଥିବାର ନାରା ଦେଉଥିବା ବେଳେ ଏହି ଅଧପନ୍ତରିଆ ପଡ଼ିଥିବା ସେତୁ ସହ ବାଉଁଶ ପୋଲ ବୟାନ କରୁଛି ପ୍ରକୃତ ବାସ୍ତବତା। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।